ଚାଷୀ ମୁଣ୍ଡରେ ଚଡ଼କ। ଚଳିତ ବର୍ଷ ସ୍ୱଳ୍ପ ବର୍ଷା ଯୋଗୁଁ ଚିନ୍ତାରେ ସୁବର୍ଣ୍ଣପୁର ଚାଷୀ। କାଁ ଭାଁ ଲଘୁଚାପ ବର୍ଷାକୁ ଛାଡ଼ିଦେଲେ ଜିଲ୍ଲାରେ ବର୍ଷାର ପରିମାଣ ଖୁବ୍ କମ୍, ଫଳରେ ଜିଲ୍ଲାର ଅଣ ଜଳସେଚିତ ଅଞ୍ଚଳ ସୋନପୁର, ବୀରମହାପୁର, ଉଲୁଣ୍ଡା, ତରଭା ଆଦି ବ୍ଲକ୍ଗୁଡ଼ିକରେ ଚାଷ କାମ ଏକ ପ୍ରକାର ଠପ୍ ହୋଇଯାଇଥିବା ଦେଖିବାକୁ ମିଳିଛି। ଭଲ ବର୍ଷା ହେବା ଆଶାରେ ଚାଷୀ ଧାନ ବୁଣିବା ସହ ତଳି ମଧ୍ୟ ପକାଉଥିଲେ, ହେଲେ ବର୍ଷା ଅଭାବରୁ ରୁଆ ବେଉଷଣା ସବୁ ବନ୍ଦ କରି ହାତ ବାନ୍ଧି ବସିଛି ଚାଷୀ। ଗଲା ମାସ ଆଜ୍ଞା ଟିକେ ବର୍ଷା ହେଇଥିଲା କମ୍ ପରିମାଣରେ, ଆଉ ଯିଏ ଯେନ୍ତା ଆମେ ତଲି ପକେଇ ଦେଇଛୁଁ, ଆର୍ ଇ ମାସ ଟୋଟାଲି ବର୍ଷା ନାଇଁ ହେବାକେ, ଆର୍ ଚାଷ କାର୍ଯ୍ୟ ପୁରା ଠପ୍ ରହିଯାଇଛି। ଯେନ୍ ବର୍ଷା ଟିକେ ବର୍ଷୁଛେ ଉପରୁ ସେଟା ସେ ପାଣି କିଛି ଚାଷ କାର୍ଯ୍ୟରେ ହେଇ ନାଇଁ ପାର୍ବାର୍, ପହଞ୍ଚି ନାଇଁ ପାର୍ବାର୍। ବର୍ଷା ଗଲା ମାସ ଯେନ ଯେନ୍ତା ଟିକେ ଥରଳିଆ ହେଲା ଟିକେ, ଆର୍ ପଲହା ଯେନ ଯେନ୍ତା ପଡ଼ିଛେ ଇଟା ଫେନ୍ ପକଉଛୁ, ଆର୍ ଖରା ଠା ଠା କରୁଛେ, ବିଜୁଳି ଝକ ଝକ କରୁଛେ, ବର୍ଷା ପାଣି ମୂଲେ ନାଇଁ ହେବାର୍, କେନାଲ ପାଣି ଗଲା ଆସବାର ନାହିଁ, ରୁଆ ବେହେଡ଼ା କରୁଛୁ ନା ସବୁ ବନ୍ଦ ହେଇକିରି ଅଛୁ। ଜିଲ୍ଲାରେ ସଠିକ୍ ଚାଷ କାମ ପାଇଁ ଜୁଲାଇ ମାସରେ ପାଖାପାଖି 400 mm ବର୍ଷାର ଆବଶ୍ୟକତା ରହିଛି, ହେଲେ ଚଳିତ ବର୍ଷ ଜୁଲାଇ ମାସ 15 ଶେଷ ସୁଦ୍ଧା 137 mm ବର୍ଷା ହୋଇଥିବା ରେକର୍ଡ କରାଯାଇଛି। ସ୍ୱଳ୍ପ ବୃଷ୍ଟି ଯୋଗୁଁ ଜିଲ୍ଲାରେ ଶହ ଶହ ହେକ୍ଟର ଧାନ ଚାଷ ନଷ୍ଟ ହେଉଥିବା ବେଳେ ଏବେ ମଧ୍ୟ କିଛି ଜମି ପଡ଼ିଆ ପଡ଼ିଛି। ସ୍ୱଳ୍ପ ବର୍ଷା ଯୋଗୁଁ ଚାଷ କାମରେ ବାଧା ଉପୁଜୁଥିବା ବେଳେ ଯଦି ଆଗାମୀ କମ୍ ଦିନ ମଧ୍ୟରେ ଭଲ ବର୍ଷା ହୁଏ ତାହେଲେ ଚାଷର ଅବସ୍ଥା ସୁଧୁରିବ ବୋଲି କହିଛନ୍ତି ଜିଲ୍ଲା ମୁଖ୍ୟ କୃଷି ଅଧିକାରୀ। ଶ୍ରାବଣ ମାସର ଅଧା ପରେ ଗଲାନ ବର୍ଷା ପାଣି ନାହିଁ, ଯେନ ଯେନ୍ତା ପାଣି ଟିକେ ଟିକେ ଗଲା, ଗୋଟେ ବର୍ଷା ହେଲା ଯେ ଲାଗି ଯେ ସେଟା ଟିକେ ରୁଆ ରୁଇ କରୁଛନ୍, କିନ୍ତୁ ରୁଇ ସାରିଲା ପରେ ମରବାକେ ଯିବା ଆଶା ନାହିଁ। ଗତ ଜୁନ୍ ମାସରେ ବର୍ଷା ପ୍ରାୟ ନର୍ମାଲ ଥିଲା, କିନ୍ତୁ ଜୁଲାଇ ମାସରେ ଆମର ପାଖାପାଖି 400 mm ବର୍ଷା ହେବା କଥା, କିନ୍ତୁ ଏ 15 ଭିତରେ 137 mm ବର୍ଷା ହୋଇଛି, ତେଣୁ ଚାଷ କାର୍ଯ୍ୟ ଟିକେ ପଛେଇଛି। ଏଇଟା କେବଳ ଆପଣ ଅଣଜଳସେଚିତ ଅଞ୍ଚଳରେ କିଛି ପଛେଇଛି, ଏବଂ କାଲି ଆଜି ମଧ୍ୟ ଯାହା ଜଣାଶୁଣା ପଡ଼ୁଛି ଆଜିକାଲି ମଧ୍ୟ ବର୍ଷା ହେବାର ସମ୍ଭାବନା ଅଛି, ବିଭିନ୍ନ ରିପୋର୍ଟରେ ମଧ୍ୟ ପ୍ରକାଶ ପାଉଛି, ତେଣୁ ଟିକେ ବିଳମ୍ବ ହେଲେ ମଧ୍ୟ ଚାଷ କାର୍ଯ୍ୟ ଚାଲିଛି, ଏବଂ କେନାଲ ଏରିଆରେ ଆମର ଯେଉଁ ଡୁଙ୍ଗୁରିପାଲି ବିନିକା ଏରିଆରେ ସେମାନେ କେନାଲରେ ପାଣି ଛାଡ଼ିନି, କାମ ଜୋରସୋରରେ ଆଗେଇ ଚାଲିଛି। ଶ୍ରାବଣ ମାସ ସରିବା ଉପରେ, ହେଲେ ମୂଷଳଧାରରେ ବର୍ଷା ହେବା ପରିବର୍ତ୍ତେ ଟାଇଁ ଟାଇଁ ଖରା, ଯଦି ଆଗାମୀ ଦିନରେ ଭଲ ବର୍ଷା ନ ହୁଏ ତାହେଲେ ଚାଷୀଙ୍କ ଦୁଃଖ ଦ୍ୱିଗୁଣ ହେବ। ସୁବର୍ଣ୍ଣପୁରରୁ ସତ୍ୟବ୍ରତ ପ୍ରଧାନଙ୍କ ରିପୋର୍ଟ, ଦ ଅର୍ଗସ୍. 13